ଆଲୋକିତ ଜଟାଧାରୀ ବେଳାଭୂମି ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ବନ୍ଧର ନଗରୀ ପାରାଦ୍ୱୀପର ଜଟାଧାରୀ ବେଳାଭୂମି ଅବହେଳିତ। ବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ଏଠାରେ କିନ୍ତୁ ଯାତ୍ରୀଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ନାହିଁ, ଫଳରେ ପର୍ଯ୍ୟଟକ ଏଠାକୁ ଆସିବାକୁ ସୁରକ୍ଷିତ ମିଳୁନାହାନ୍ତି। ସେପଟେ ପ୍ରଚାର ପ୍ରସାର ଅଭାବରୁ ଏ ବେଳାଭୂମି ସେତିକି ମାତ୍ରାରେ ଲୋକଲୋଚନକୁ ଆସିପାରୁନି। ଏଠି ଆସିକି ଦେଖିଲୁ ଯାହାକି ମାନେ ସେଫ୍ଟି ପ୍ରିକାଉସନ୍ କିଛି ନାହିଁ। ଯଦି କେହି ଗୋଟେ ଯଦି ଏଠି ଗାଧୋଉଛି କି କିଛି କରୁଛି, ଯଦି କିଛି ହଠାତ୍ ହେଇପାରେ, ସବୁବେଳେ ତ ଲକ୍ ସାଥ୍ ଦିଏନା ନା, ସୋ କିଛି ଗୋଟେ ଘଟଣା ହେଇଗଲେ ପୁଣି 15-20 କିଲୋମିଟର ପର୍ଯ୍ୟନ୍ତ କିଛି ନାହିଁ। ସୋ ସେଇଟା ଟିକେ ହେଇଥିଲେ ଭଲ ହେଇଥାନ୍ତା। ପୋଲିସ ଏଠି କେହି ନାହାନ୍ତି, ଯଦି କିଛି ଗୋଟେ ହେଇଯାଏ ବୁଡ଼ିଗା ସେଫ୍ଟି ଗାର୍ଡ଼ କିଛି ଗୋଟେ ରହିବା ଦରକାର କୁହାଯାଇଛି ଯେ ହବ ବୋଲି, କିନ୍ତୁ କୌଣସି ପ୍ରକାର ବଜେଟ୍ ହେଉଛି ମାନେ ତାର କିଛି କୌଣସି ପଦକ୍ଷେପ ନାହିଁ। କାହିଁକିନା ବହୁତ ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକ ମାନେ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି, ପାରାଦ୍ୱୀପ ବେଳାଭୂମି ପାଖକୁ ଆସୁଛନ୍ତି, ହେଲେ ସେମାନଙ୍କର ସୁରକ୍ଷା ସୁବିଧା ଯେହେତୁ ମାନେ ବାହାର ଦେଶରୁ ଆସୁଛନ୍ତି, ତାଙ୍କର ମାନେ ସେମାନେ କେମିତି ସୁରକ୍ଷିତ ରହିବେ ଭଲ ମନ୍ଦ କରି, ସେଥିପାଇଁ ପୋଲିସ ପ୍ରଶାସନ ଏସବୁ ବ୍ୟବସ୍ଥା କରିବା କଥା। କିନ୍ତୁ ଏଠି କୌଣସି ପ୍ରକାର ସଚେତନତା ହିଁ ନାହିଁ। ପାଖାପାଖି 20 ଦିନ ତଳେ ଏଠି ଗୋଟେ ପିଲାଟେ ଭାସି ଯାଇଥିଲା, ତା ନାଁ ହେଉଛି ପ୍ରୀତମ ଦାସ, ସେ କେବି ସ୍କୁଲରେ ପଢ଼ିଥିଲା, ମାନେ ପିଲା ଭାସି ଯାଇଥିଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନାହିଁ। ରାଜ୍ୟ ସରକାର ଏହି ବେଳାଭୂମିକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଥିବା ବେଳେ ପାରାଦ୍ୱୀପ ମ୍ୟୁନିସିପାଲିଟି ଏହାର ରକ୍ଷଣାବେକ୍ଷଣ କରୁଛି, ମାତ୍ର ଉନ୍ନତିକରଣରେ ସମସ୍ତେ ଫେଲ୍। ବିଜୁ ମୈଦାନ ସୌନ୍ଦର୍ଯ୍ୟକରଣ ଯୋଜନାରେ ବେଳାଭୂମିରେ ଏକ ନିମ୍ନମାନର କାଠ ପୋଲ କରି 20 ଲକ୍ଷ ଟଙ୍କାର ଗୋଟଲା ହୋଇଥିବା ଅଭିଯୋଗ ହୋଇଛି। ଏପଟେ ବେଳାଭୂମି ପରିସରରେ ଅତିଥିମାନଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ତଟରକ୍ଷୀ ବାହିନୀ କର୍ମଚାରୀ କିମ୍ବା ମେରାଇନ୍ ପୋଲିସ ଆଲର୍ଟ ରହୁନାହାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଓଡ଼ିଶା, ମାତ୍ର ପ୍ରଚାର ପ୍ରସାର ଓ ରକ୍ଷଣାବେକ୍ଷଣ ଅଭାବରୁ ଲୋକଲୋଚନକୁ ଆସିପାରୁନି ପର୍ଯ୍ୟଟନସ୍ଥଳୀ, ଫଳରେ ରାଜ୍ୟରେ ହୋଇପାରୁନି ପର୍ଯ୍ୟଟନର ବିକାଶ। ପାରାଦ୍ୱୀପରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।